ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓର ପାର୍ଟ 1 ଆମେ ଜାଣିଥିଲେ ସାପ କାମୁଡ଼ିଲେ କ'ଣ କ'ଣ ଲକ୍ଷଣ ଦେଖାଦିଏ। ଆଜି ଆମେ ଜାଣିବା ସାପ କାମୁଡ଼ିଲା ପରେ ଆମେ କ'ଣ କ'ଣ ଷ୍ଟେପ୍ସ ନେବା। ଫାଷ୍ଟ, ମନରେ ଥିବା ଅନ୍ଧବିଶ୍ୱାସ ଦୂର ହେବା ଉଚିତ। ସାପ କାମୁଡ଼ିଲେ ଝଡ଼ା ଫୁଙ୍କା କିମ୍ବା ଗୁଣିଆରେ ବିଶ୍ୱାସ ନ ରଖି ଡାକ୍ତରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 2, କାମୁଡ଼ିଥିବା ସ୍ଥାନକୁ କାଟି ସେଥିରୁ ବିଷ ଶୋଷିକି କାଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ବିଷଟା ଅଧିକା ସ୍ପିଡ଼ରେ ଫ୍ଲୋ ହୋଇଥାଏ ଏବଂ କାମୁଡ଼ିଥିବା ବ୍ୟକ୍ତିର ଜୀବନ ପ୍ରତି ବିପଦ ଥାଏ। ନମ୍ବର 3, କାମୁଡ଼ିଥିବା ସ୍ଥାନରେ ବରଫ ଘଷନ୍ତୁ ନାହିଁ। ନମ୍ବର 4, ମଦ୍ୟପାନ କରନ୍ତୁ ନାହିଁ। ନମ୍ବର 5, ସାପଟିକୁ ଧରିବାକୁ କିମ୍ବା ମାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଚିକିତ୍ସାରେ ବିଳମ୍ବ ହୋଇଥାଏ। ସାପଟି କ୍ଷୀର ପିଏ ନାହିଁ, ତାହାର ହଜମ କରିବାର ସାମର୍ଥ୍ୟ ନଥାଏ। ସାପଟି କୌଣସି ପ୍ରତିଶୋଧ ନିଏ ନାହିଁ। ସାପରେ ମଣି ନଥାଏ, ତାକୁ ଧରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ସାପ କାମୁଡ଼ିବା ପରେ ଶାନ୍ତ ଓ ସ୍ଥିର ରୁହନ୍ତୁ। କାମୁଡ଼ିଥିବା ସ୍ଥାନକୁ ମୁଭମେଣ୍ଟ କରନ୍ତୁ ନାହିଁ, କାହିଁକିନା ମୁଭମେଣ୍ଟ କଲେ ସେ ଜାଗାରେ ରକ୍ତ ସଞ୍ଚାଳନ ଅଧିକ ହୋଇ ବିଷଟା ବହୁତ ଜଲ୍ଦି ଯିବ। ଏକ ପ୍ରେସର ବ୍ୟାଣ୍ଡେଜ୍ ବାନ୍ଧିପାରିବେ ଗୋଟିଏ ଆଙ୍ଗୁଳି ଗ୍ୟାପ୍ ଦେଇକି, କିନ୍ତୁ କୌଣସି ଟାଇଟ୍ ବ୍ୟାଣ୍ଡ ବାନ୍ଧିବେ ନାହିଁ, କାହିଁକିନା ଟାଇଟ୍ ବ୍ୟାଣ୍ଡ ବାନ୍ଧିଲେ ରକ୍ତ ସଞ୍ଚାଳନ ସେ ଜାଗାରେ ବନ୍ଦ ହୋଇ ଟିସ୍ୟୁ ଗୁଡ଼ା ନଷ୍ଟ ହୋଇଯାଏ। ତେଣୁକରି ବିଳମ୍ବ ନକରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରାଇ ନେବେ। ଯଦି ବିଷ ନଥାଏ, ତାହେଲେ କୌଣସି ଆଣ୍ଟିଭେନମ୍ ନେବାର ଆବଶ୍ୟକତା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।